ସମସ୍ତଙ୍କୁ କୋରାପୁଟିଆ ଜୁହାର ନମସ୍କାର। ଚଳିତ ବର୍ଷ କୋରାପୁଟ ଜିଲ୍ଲା ପ୍ରଶାସନ ନିଜର 25ତମ ପରବ 2022 ଆଦିବାସୀ ଲୋକନୃତ୍ୟକୁ ରୌପ୍ୟ ଜୟନ୍ତୀ ରୂପେ ପାଳନ କରୁଛି। ଏଥିପାଇଁ ଏଥର ବହୁତ କିଛି ନୂତନ ପଦକ୍ଷେପ ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଯାଇଛି, ଯଥା ଟ୍ରାଫିକ୍ ବ୍ୟବସ୍ଥା, ସମସ୍ତ ହେଭି ଭେହିକଲ୍ ଏବଂ ବସ୍ ଗୁଡ଼ିକର ଦିଶା ବଦଳା ଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ସୁନାବେଡ଼ା, ସିମିଳିଗୁଡ଼ା, ଦାମଞ୍ଜଳି, ନନ୍ଦପୁର ଓ ଆନ୍ଧ୍ରା ଅଭିମୁଖେ ଯାତ୍ରା କରୁଥିଲେ, ସେଗୁଡ଼ିକ ଏବେ ରାୟଗଡ଼ା ରାସ୍ତାରେ ଯିବାକୁ ପଡ଼ିବ। ବାଗ୍ରା ଛକରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା NH-326 ଏବଂ NH-26 କନେକ୍ଟର ରାସ୍ତାରେ ଲିମ୍କା ରାସ୍ତା ଦେଇ ଡୁମୁରିପୁଟ ଆସି ପୁଣି ସେମାନଙ୍କୁ ନିଜର ଗନ୍ତବ୍ୟସ୍ଥଳର ଆଡ଼କୁ ଯିବାକୁ ପଡ଼ିବ। ଶୌଚାଳୟ ବ୍ୟବସ୍ଥା, ପରବ ଗ୍ରାଉଣ୍ଡ ମଝିରେ ଥିବା ମେଡ଼ିକାଲ ଆଉଟପୋଷ୍ଟ ବ୍ୟାକ୍ସାଇଡ଼ ଶୌଚାଳୟର ବ୍ୟବସ୍ଥା ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ କରାଯାଇଛି। ଗ୍ରାଉଣ୍ଡରେ ମ୍ୟାଟ୍ର ବ୍ୟବସ୍ଥା କରାଯାଇଛି, ନ୍ୟୁ ଡିଜାଇନ୍ ଏଥର ହୋଇଛି। ସାଉଣ୍ଡ ସିଷ୍ଟମ ପୁରା କ୍ୱାଲିଟି ଏଥର ରଖାଯାଇଛି। ଏମିତି ଏପରି ଅନେକ କିଛି ବ୍ୟବସ୍ଥା ଆପଣମାନଙ୍କ ପାଇଁ ଏଇଥର ଜିଲ୍ଲା ପ୍ରଶାସନ ଦ୍ୱାରା ପଦକ୍ଷେପ ନିଆଯାଇଛି। ମୁଁ ସୀମାଞ୍ଚଳ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ୱାନ୍ ଷ୍ଟେଟ୍ ଓଡ଼ିଶାରେ ସ୍ୱାଗତ କରୁଛି। ପରବ 2022 ପ୍ରଥମ ଦିନରେ 5 ଦିନର ପରବକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମୋର ଅନୁରୋଧ, ମଝିରେ ସ୍କିପ୍ ନକରି, କାହିଁକିନା ଆପଣମାନଙ୍କ ପାଇଁ ଶେଷରେ ଏକ ସରପ୍ରାଇଜ୍ ଅଛି। ଆସନ୍ତୁ ବୁଲି ଦେଖିବା ପରବର ସବୁ ଷ୍ଟଲ୍ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି। ଭିଡ଼ିଓଟି ଟିକେ ଲମ୍ବା ଅଛି, କାହିଁକିନା ମୁଁ ପୁରା ପରବକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଟିକେ ଲମ୍ବା ଅଛି। ସ୍କିପ୍ ନ କରିକି ଦେଖିବା। ଦେଖନ୍ତୁ ଏଇଥର ମୁଖ୍ୟ ଆକର୍ଷଣ ଇଣ୍ଡିଆ ଗେଟ୍ ମ୍ୟାଟ୍ ପଡ଼ିଛି, ଦେଖିପାରୁଥିବେ। ଷ୍ଟେଜ୍ର ଚକାଚକ୍ୟ ଦେଖିପାରୁଥିବେ।
ଦେଖନ୍ତୁ ଆପଣମାନଙ୍କ ପାଇଁ କେତେ ବଡ଼ ରଙ୍ଗୋଲି କରାଯାଇଛି। ଆପଣମାନଙ୍କୁ ଇଣ୍ଡିଆ ଗେଟ୍ ଆଡ଼େ ନେଇଯାଉଛି। ଲୋକମାନେ ଖୁବ୍ ଫଟୋ ନେଉଛନ୍ତି ଇଣ୍ଡିଆ ଗେଟ୍ ସାମ୍ନାରେ ଠିଆ ହୋଇ। ଏବଂ ତା ପାଖରେ ଘର 2022 ଏକ ସେଲ୍ଫି ପଏଣ୍ଟ ବି ଅଛି। ବର୍ତ୍ତମାନ ଆମେ ଷ୍ଟଲ୍ ସବୁ ଦେଖିବା, କ'ଣ ସବୁ ସାମାନପତ୍ର ସବୁ ଆସିଛି ବୁଲି ଦେଖିବା। ଅର୍ମାସ ଦ୍ୱାରା ଷ୍ଟଲ୍ ବହୁତ ଗୁଡ଼ାଏ ପଡ଼ିଛି, ଯେଉଁଥିରେ କି ସମସ୍ତ ଜିଲ୍ଲାରୁ ବିଭିନ୍ନ ସାମଗ୍ରୀ ସବୁ ଆଣି ମହିଳାମାନେ ପ୍ରଦର୍ଶନ କରୁଛନ୍ତି। ମିଶନ ଶକ୍ତିର ବି ଅଛନ୍ତି। ବହୁତ ଚମତ୍କାର ଚିତ୍ର ପ୍ରଦର୍ଶନ କୋରାପୁଟ ଆସିଛି। କନ୍ଧମାଳ ହଳଦୀ ପିତ୍ତଳ ତମ୍ବା ବାସନକୁସନ ଛାଞ୍ଚୁଣି କିଣିବା ପାଇଁ ଚାହୁଁଥିଲେ ଆପଣ ଏଇଠାରୁ ନେଇପାରିବେ। 200 ନମ୍ବର ଷ୍ଟଲ୍ ବର୍ତ୍ତମାନ ଆମେ ଫୁଡ଼୍ ଜୋନ୍ ବା ଫୁଡ଼୍ କୋର୍ଟ ଆଡ଼େ ଆପଣଙ୍କୁ ବୁଲେଇ ଦେଖିବା ପାଇଁ ଚାହିଁବୁ। ଯଦି ଆପଣ ଖାଇବାକୁ ପସନ୍ଦ କରନ୍ତି ତ ଆପଣମାନଙ୍କ ପାଇଁ ଏକ ବିରାଟ ବଡ଼ ଫୁଡ଼୍ ଜୋନ୍ ଅଛି। ଆପଣ ସେଠି ଖାଇବାରେ କିଛି ମ୍ୟୁଜିକ୍ ଇନ୍ଷ୍ଟ୍ରୁମେଣ୍ଟ କିଣିବାକୁ ଚାହୁଁଥିଲେ ଆପଣମାନେ ଏଇଠି ଆସି କିଣିପାରିବେ।
ଟା ସରେଇ ଦେବା ତାପରେ ବାହାରକୁ ପଳେଇବା ଆଉ। ଆଜି ଯେତିକି ପାରୁଛୁ ଆମେ କଭର କରୁଛେ, ନେକ୍ସଟ କାଲି ପୁଣି ଆସିବେ। ସେଇଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଫଟାଫଟ। ଛୋଟବେଳେ ଏଇଟା କିଣିବା ପାଇଁ ବହୁତ ଜିଦ୍ କରୁଥିଲୁ ଆମେ। ଧାନ ଧାନ ଚାଉଳ ଧାନ ତିଆରି ହେଲା। ଶୌଚାଳୟ କହୁଥିଲି, ଏଇ ବ୍ୟାକ୍ ସାଇଡ଼ରେ ଆପଣମାନଙ୍କ ପାଇଁ ବ୍ୟବସ୍ଥା ଅଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଧନ୍ୟବାଦ ରାଜ୍ୟ ସରକାରକୁ। ଆପଣ ଯଦି ପୁସ୍ତକର ଚୌକିନ ଅଛି ତ ଆପଣ ଏଇଠି ଆସିବେ। ଷ୍ଟେଜ୍ରେ ବହୁତ ବଡ଼ ମାନ୍ୟଗଣ୍ୟ ନେତା ମନ୍ତ୍ରୀମାନଙ୍କ ପରିଭାଷଣ ନିଜର ରଖୁଛନ୍ତି। ଜୟପୁରକୁ ଉଡ଼ାଜାହାଜ ବ୍ୟବସ୍ଥା ହେଲାଠୁ ପରବରେ ଏଥର ଖାଲି ଉଡ଼ାଜାହାଜ ହିଁ ଯୁଆଡ଼େ ଦେଖିବ ପାଇବ।
ଲେଫ୍ଟ ସାଇଡ଼୍ରେ ଏହିସବୁ ଷ୍ଟଲ୍ ଅଛି, ଆପଣମାନେ ଆସି କିଣିପାରିବେ। ମାଟି ପାତ୍ରରେ କିଛି ଯଦି ଡିଜାଇନ୍ କିଣି ଘର ସଜାଇବା ପାଇଁ ଚାହୁଁଛନ୍ତି, ରେଲୱେ ଦ୍ୱାରା ମଧ୍ୟ ଏକ ଷ୍ଟଲ୍ ନିଆଯାଇଛି। ଏଇଟା ହେଉଛି ଆମ ଅମର ଗଛ କହିଲେ ଅତ୍ୟୁକ୍ତି ହେବନି, ଏହାକୁ ପାଣିରେ ପକାଇଲେ ପୁଣି ଥରେ ବଞ୍ଚିଯିବ। କେମିତି ଏକ तभी तो पहली की महीने में अपने एचआईवी जांच कराते हैं और मुझसे बचने के उपाय करते हैं। भोक लगुला टे चणा खाइल आम से पेट भरी नाला तो आम पुणी थे फुड जोन आड़ को आसी ଆପଣ ଖାଲି କୁଆଡ଼େ ଯିବେ କୁହନ୍ତୁ, ଏଠାରେ ଶହ ଶହ ଉଡ଼ାଜାହାଜ ଅଛି। की 25वीं जयंती के अवसर पर हार्दिक अभिनंदन ज्ञापन करती हूँ।
छोटी पार्किंग पड़िया रही आपन को जोटा सुविधा हम से आप गाड़ी पार्किंग करेंगे फोटो देखिए आप जानपारे कौटा कौन पार्किंग प्रति आगे